ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇବେ 4 ଖେଳାଳି। କ୍ରିକେଟିୟର ରୋହିତ ଶର୍ମା, କୁସ୍ତିବିତ୍ ଭିନେଶ ଫୋଗଟେ, ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରା ଏବଂ ପାରା ଅଲମ୍ପିଆନ ମାରିଆ ଥାଙ୍ଗାଭେଲ୍ଲୁଙ୍କ ନାମ ସୁପାରିଶ। ଆଇପିଏଲ 2020ର ଟାଇଟଲ ପ୍ରାୟୋଜକ ହେବ ଡ୍ରିମ୍ ଇଲେଭେନ। ଟାଇଟଲ ପ୍ରାୟୋଜକ ହେବା ପାଇଁ 222 କୋଟି ଟଙ୍କା ଦେବ ଡ୍ରିମ୍ ଇଲେଭେନ, ସୂଚନା ଦେଲେ ଆଇପିଏଲ ଅଧ୍ୟକ୍ଷ ବ୍ରିଜେଶ ପଟେଲ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଦେଶରେ କମୁଛି କୋଭିଡ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା 10%ରୁ 7.72%କୁ ହ୍ରାସ। ମୃତ୍ୟୁହାର 1.92%, ଆରୋଗ୍ୟ ହାର 73.18%। ଗତ 24 ଘଣ୍ଟା ଭିତରେ କରାଯାଇଛି 9 ଲକ୍ଷ ନମୁନାର ପରୀକ୍ଷା। 19,70,000 ଆକ୍ରାନ୍ତ ହେଲେଣି ସୁସ୍ଥ। 25% ସକ୍ରିୟ ସଂକ୍ରମିତ ଏବେ ହସ୍ପିଟାଲ କିମ୍ବା ହୋମ୍ ଆଇସୋଲେସନରେ। କୋଭିଡ ପରବର୍ତ୍ତୀ ପରୀକ୍ଷା ପାଇଁ ଏମ୍ସରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, 3 ଭ୍ୟାକ୍ସିନ୍ର ବିକାଶ ଦିଗରେ ଅଗ୍ରଗତି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ଅଧିକ ରହସ୍ୟାବୃତ ହେଉଛି ମୃତ୍ୟୁର କାରଣ। ତୃତୀୟ ଥର ପାଇଁ ଅଭିନେତ୍ରୀ ରିୟାଙ୍କୁ କରାଯାଇପାରେ ଜେରା। 15 କୋଟି ଟଙ୍କା ସ୍ଥାନାନ୍ତର ସମ୍ପର୍କରେ ରେକର୍ଡ ହେବ ସୁଶାନ୍ତ ପରିବାର ସଦସ୍ୟଙ୍କ ବୟାନ। ନିର୍ବାଚନ କମିଶନର ପଦରୁ ଅଶୋକ ମାସୋଙ୍କ ଇସ୍ତଫା, ହେବେ ଏଡିଜିର ଉପାଧ୍ୟକ୍ଷ। ମେଘାଳୟର ରାଜ୍ୟପାଳ ରୂପେ ନିଯୁକ୍ତ ହେଲେ ସତ୍ୟପାଲ ମଲ୍ଲିକ। ରାକେଶ ଅସ୍ଥାନା ବିଏସ୍ଏଫ୍ର ଡିଜି ରୂପେ ନିଯୁକ୍ତ। ସଂକ୍ଷେପରେ ରାଜ୍ୟ ଖବର। ମାଲକାନଗିରି ଜିଲ୍ଲାରେ ବର୍ଷା ବିତ୍ପାତ, 933 ଗ୍ରାମ ପ୍ରଭାବିତ। ଗୋଦାବରୀ ନଦୀରେ ବନ୍ୟା ପରେ ମୋଟୁ ଅଞ୍ଚଳ ଜଳାର୍ଣ୍ଣବ, ଅଧିବାସୀ ଜଳବନ୍ଦୀ। ଆକାଶମାର୍ଗରୁ ପରିସ୍ଥିତି ନିରୀକ୍ଷଣ କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ବର୍ଷା ଯୋଗୁଁ ଢେଙ୍କାନାଳ, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ଓ ପରିବା ଫସଲ ନଷ୍ଟ, ବିଲରେ ଜମି ରହିଛି ପାଣି। ପ୍ରବଳ ବର୍ଷା ଫଳରେ ଭଦ୍ରକର ଗେଙ୍ଗୁଟି ନଦୀ ଗର୍ଭକୁ ଭୁଶୁଡ଼ିଲା 200 ଫୁଟ ପଥର ପ୍ୟାକିଂ। 19ରୁ ପୁଣି ଲଘୁଚାପ ବର୍ଷା ସମ୍ଭାବନା ଯୋଗୁଁ ସଜାଗତା। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ 1 କେଜି 320 ଗ୍ରାମ ବ୍ରାଉନ ସୁଗାର ଜବତ। 1,30,00,000 ଟଙ୍କାର ମୂଲ୍ୟ ବ୍ରାଉନ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏମ୍ବିଏ ଛାତ୍ର ଶେଖ ରିଆଜୁଦ୍ଦିନ ଗିରଫ। ଖୋର୍ଦ୍ଧାରେ ଗଣେଶ ପୂଜା ବନ୍ଦ କଲା ଜିଲ୍ଲା ପ୍ରଶାସନ, ସର୍ବସାଧାରଣରେ ମଣ୍ଡପରେ ହୋଇପାରିବନି ଗଣେଶ ପୂଜା। କଟକ ଓ ଭୁବନେଶ୍ୱରରେ ଗଣେଶ ପୂଜା ଉପରେ କଟକଣା, ସବୁ ପୂଜା ମଣ୍ଡପରେ ଗଣେଶ ପୂଜା ପାଇଁ ଅନୁମତି ଦେବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 64,533, କଟକରେ 2,516 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରେ ଆବଶ୍ୟକ ହେଲେ କରାଯାଇପାରେ ସଟ୍ଡାଉନ, ମଙ୍ଗଳବାର ଦିନ ରାଜ୍ୟରୁ 2,239 ଜଣ କରୋନା ପଜିଟିଭ ଚିହ୍ନଟ। ବୁଧବାର ଦିନ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଅଗଷ୍ଟ 31 ସୁଦ୍ଧା କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଗାଡି ମୋଟର ଯାଞ୍ଚ ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି 2 ମାରୁତି ସୁଜୁକି ସ୍ୱିଫ୍ଟ ଡିଜାଇନ୍ରେ କାର୍ରୁ ଜବତ ହୋଇଛି 8,500 ବୋତଲ କୋଡାଇନ୍ କମ୍ପୋଜିସନର କାସ ସିରପ। ଏ ସଂକ୍ରାନ୍ତରେ 4 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ବ୍ୟକ୍ତିମାନେ ହେଲେ ନିୟମିତ ଭାବେ ଏହି କାସ ସିରପର ଚୋରା କାରବାର ଚଳାଇଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଗତ 17 ଦିନ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ପୂର୍ବାହ୍ନ 9 ବେଳେ ମଙ୍ଗଳାହାଟ ଛକରେ ଯାନବାହନ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ବେଳେ OD02 AG1094 ବିଶିଷ୍ଟ ଏକ ଧଳା ରଙ୍ଗର ମାରୁତିକା ଓ OD02U7006 ରେଜିଷ୍ଟ୍ରେସନ ନମ୍ବର ବିଶିଷ୍ଟ ଏକ ପାଉଁଶିଆ ମେଟାଲିକ ରଙ୍ଗର କାର ଭୁବନେଶ୍ୱର ଆଡୁ ଆସୁଥିବା ବେଳେ ଗାଡି 2 ଅଟକାଯାଇ ଖାନତଲାସ କରାଯାଇଥିଲା। ଏହି ଯାଞ୍ଚ ବେଳେ ମିଳିଥିଲା 3,500 ବୋତଲ 100 ମିଲି ବିଶିଷ୍ଟ କାସ ସିରପ। ପରେ ପରେ ମନୋଜ ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କ ଘର ଉପରେ ଚଢ଼ାଉ କରାଯାଇ 10 ଜରିବସ୍ତାରେ ଥିବା 5,000 ବୋତଲ କାସ ସିରପ ଜବତ କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତି କାସ ସିରପ ରଖିବା ଓ ଏହାର ପରିବହନ କରିବା ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। କୋଡେନ୍ ଫସ୍ଫେଟ୍ କମ୍ପୋଜିସନର କାସ ସିରପ ସେ ନିୟମିତ ଭାବେ ଆଣି ବେଆଇନ ଭାବେ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଅଞ୍ଚଳରେ ବିକ୍ରି କରୁଥିବା ବିଷୟ ସ୍ୱୀକାର କରିଥିଲେ। ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା 8,500 ବୋତଲ କାସ ସିରପ, 2 ମାରୁତି କାର, 4 ମୋବାଇଲ ଫୋନ ଓ ନଗଦ 10,300 ଟଙ୍କା ଜବତ କରାଯାଇଥିଲା।
ए संक्रांतरे पुलिस खोर्धा जिला बालीपाटना थाना अंतर्गत रघुनाथ साहूंक पुओ मृत्युंजय साहू बयस 30 पुरुणा भुवनेश्वर लिंगराज थाना अंतर्गत ग्यारेज छकर दिवाकर राय प्रीतमक पुओ देवाशिष राय प्रीतम बयस 42 खोर्धा जिला खंडगिरी थाना कोळथियार भावग्राही भुईयांक पुओ मनोज कुमार भुईया बयस 37 ओ पुरी जिला पिपिल थाना अंतर्गत लक्ष्मीनारायणपुर प्रदीप्त चंद्र कानुनगोंक पुओ ज्योतिष कुमार कानुनगो बयस 30 को गिरफ्त करछि। बासरीसाही थाना सब इन्स्पेक्टर विप्लव कुमार प्रधान अभियोग क्रमे ए संक्रांत एक मामला रुजु होता बेले सब इन्स्पेक्टर सुशांत कुमार बेहरा मामला अनुसंधान कर। करोना महामारी भयावहता को दृष्टि रखी पुरी कुमार उत्सव समिति पुरी आम ओडिशा एवं मोतीचंद बजार विनायक समिति मिलित आनुकूल्य एक स्वेच्छाकृत रक्तदान शिविर अनुष्ठित हो जाएगी। बड़दाण्ड स्थित दुधवाला धर्मशाला परिसर में अनुष्ठित एक रक्तदान शिविर को विधायक जयंत कुमार षडंगी प्रदीप प्रज्वलन पूर्वक उद्घाटन करने सह रक्तदाता मान भूयसी प्रशंसा करते। रक्तदान एक महदान और अन्यर जीवन रक्षा कर सहायक होता है मत प्रकाश करते। शिविर अध्यक्षता करते सेवायत गोपाल चंद्र खुंटिया समितर साधारण संपादक स्वाधीन कुमार पंडा समस्त को स्वागत करते। करोनार आक्रांत हो आरोग्य लाभ कर मधुसूदन खुंटिया कृष्णचंद्र खुंटिया गोविंद चंद्र दास और जुगल चंद्र सिन्हा प्रमुख प्लाज्मा दान करने अनुष्ठान मध्यम नाम पंजीकृत कर अवसर में समिति पक्षर से संबर्धित कर सांस्कृतिक संगठक श्यामप्रकाश सेनापति कार्यक्रम संचालन करते। रक्तभंडार अधिकारी डाक्टर दीपक कुमार साहू समाजसेवी चक्रधर महापात्र सुकांत कुमार पंडा बेबिना बेहरा संतोष महांति शुभश्री जय सिंह मायास्मृति आपट देवाशिष सिंह मनस्मिता साहू समीर शतपथी ज्योतिर्मयी पंडा गौरीशंकर सामंतराय गणेश्वर दास प्रमुख शिविर परिचालना करते। शिविर में मोट 30 यूनिट रक्त संग्रहित होता। आपण मानंको स्वागत करुछे नायक बीच रिसोर्ट वर्ल्ड कप 83 रेस्टोरेंट। क्रिकेट स्टार और फिल्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट। एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट ता संग को ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु। आपण को अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानव पुरी। फोन नंबर 06752255382 255383 255384। पवित्र जन्माष्टमी ठारु श्रीमंदिर आरंभ होइछि महाप्रभु श्रीकृष्ण लीला। आसंता काली सप्तपुरी अमावास्या और वस्त्रहरण लीला पारंपरिक रीति से पालित हो तार अव्यवहित पूर्व आज सप्तपुरी घेनाण पाई भाद्रव कृष्ण चतुर्दशी तिथि अठनला निकटस्थ अलामचंडी मंदिर ठारु कुंभकार विश्वई माने बाघ मुहा बांधी घंट छता काहाली और बाद्य सह मुंडरे सातपुरी ताण रखी एक पटुआर रे श्रीमंदिर को गमन करछन्ति। श्रीमंदिर बेढ़ा बुलिस रोष बेहरण से यह ताड़गुड़िक रखाई। श्रीमंदिर में महाप्रभु दुईप्रहर धूप नीति शेष होगापे सातपुरी ताड़ अणाइला सातपुरी ताड़ श्रीमंदिर में पहुंचा पर पूजापंडा सेवक महाप्रभु श्रीअंगू आज्ञामाला प्राप्त हो घंट छता काहाली सह कालिका देवी साहि स्थित दक्षिण काली ठाकुराणी मंदिर को गमन करते। यापर श्रीमंदिर में अन्य नीति संपन्न होता। Thank you.
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ପୁଣ୍ୟତିଥି ଅବସରରେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ପୁରୀ ଜିଲ୍ଲା ଶାଖା ପକ୍ଷରୁ ସ୍ୱର୍ଗତ ବାଜପେୟୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଜପେୟୀଙ୍କ ଦ୍ୱାରା ସୁକନ୍ୟା ଯୋଜନା, କୃଷକ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକାରୀ କରାଯାଇଥିଲା ବୋଲି ଉଲ୍ଲେଖ କରାଯିବା ସହ ବାଜପେୟୀଙ୍କୁ ଭାରତୀୟ ରାଜନୀତିର ଯୁବପୁରୁଷ ଓ ପଥ ପ୍ରଦର୍ଶକ ବୋଲି ବର୍ଣ୍ଣନା କରାଯାଇଥିଲା। ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜ୍ୟୋତି ମହାପାତ୍ରଙ୍କ ଉପସ୍ଥିତିରେ ଚୌଧୁରୀ ମନସ୍ୱିନୀ ଦାସ, ଚନ୍ଦ୍ରରେଖା କର, ଜୟନ୍ତୀ ପଟ୍ଟନାୟକ, ମୀନାଲତା ମହାନ୍ତି, ସ୍ମିତାଞ୍ଜଳି ପତି, ବାସନ୍ତୀ ବାରିକ, ଆରତୀ ମିଶ୍ର ଓ ସବିତା ଆଚାର୍ଯ୍ୟ ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଶ୍ୱ କ୍ଷୁଧା ଦିବସ ଅବସରରେ ପୁରୀ ଲାୟନ୍ସ କ୍ଲବ ପକ୍ଷରୁ ସର୍ବୋଦୟ ନଗର ସ୍ଥିତ ହୋପ୍ ଇଜ୍ ଲାଇଫ୍ ବୃଦ୍ଧାଶ୍ରମର ସମସ୍ତ ଅନ୍ତେବାସୀମାନଙ୍କୁ ଭୋଜନରେ ଆପ୍ୟାୟିତ କରାଯାଇଛି। ଭୋଜନ ସହିତ COVID-19 ପ୍ରତିରୋଧ ପାଇଁ ଅନ୍ତେବାସୀମାନଙ୍କୁ ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା। କ୍ଲବର ସଭାପତି ବିଷ୍ଣୁପ୍ରିୟା ଦାସ ଓ କୋଷାଧ୍ୟକ୍ଷ ଅର୍ଚ୍ଚନା ମହାପାତ୍ର ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କରୋନା ସଂକ୍ରମଣ ସମୟରେ ନିଜକୁ ସୁରକ୍ଷିତ ରଖିବା, ଖାଦ୍ୟ ଓ ପାନୀୟ ପ୍ରତି ଧ୍ୟାନ ଦେବା ପାଇଁ ଅନ୍ତେବାସୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡ୍, ବଳିଆପଣ୍ଡା, ପୁରୀ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତର କିମ୍ବଦନ୍ତୀ ପୁରୁଷ, ବିଶିଷ୍ଟ ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜଙ୍କୁ ବାଲୁକା କଳା ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଶିଳ୍ପୀ ମାନସ ସାହୁ ସ୍ୟାଣ୍ଡ ଆନିମେସନରେ ପଣ୍ଡିତ ଯଶରାଜଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିବା ପାଇଁ ଶିଳ୍ପୀଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପଣ୍ଡିତ ଯଶରାଜଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରୁଛୁ, ଯେଉଁଥିରେ କି ଆମେ ଟ୍ରିବ୍ୟୁଟ୍ ଟୁ ଦ ଲିଜେଣ୍ଡ୍ରୀ ଯଶରାଜଜୀଙ୍କର ସ୍ଲୋଗାନ ଦେଇଛୁ। କାରଣ ସାରା ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରିଥିଲେ, ଆଜ୍ ଏ ଭାରତୀୟ ହିସାବରେ ଏକ ବହୁତ ବଡ଼ କଳାକାର ଥିଲେ ସେ, ତେଣୁ ଆଜ୍ ଏ ସ୍ୟାଣ୍ଡ ଆର୍ଟିଷ୍ଟ ଆମେ ଆଜି ତାଙ୍କୁ ଟ୍ରିବ୍ୟୁଟ୍ ଦେଉଛୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆର୍ଟଟି କରିବା ପାଇଁ। ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନେ କୃଷ୍ଣ ବଳରାମ ବେଶରେ ସଜ୍ଜିତ ହୋଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ, ପ୍ରଭୁ ବଳଭଦ୍ର ବଳରାମ ଓ ଦେବୀ ସୁଭଦ୍ରା ଭଗିନୀ ବେଶରେ ସଜ୍ଜିତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଗୋବତ୍ସ୍ୟ ଚାରଣ ଦୃଶ୍ୟ ଏହି ବେଶରେ ପ୍ରକଟିତ ହୋଇଥିଲା। ଗତ ମାର୍ଚ୍ଚ ମାସରୁ 5 ମାସ ଧରି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବାରଣ କରାଯାଇଥିବାରୁ ମହାପ୍ରଭୁଙ୍କ ଏହି ଦୁର୍ମୂଲ୍ୟ ବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ସନ୍ଧ୍ୟା ଧୂପ ପରେ ଭିତରେ ପାଣି ପଡ଼ି ଦକ୍ଷିଣ ଘରୁ ମଦନ ମୋହନ ଭିତରକୁ ବିଜେ କରିଥିଲେ। ଆଜ୍ଞାମାଳ ପାଇବା ପରେ ମହାଜନ ସେବକମାନେ ମଦନ ମୋହନଙ୍କୁ ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରାଇଥିଲେ। ଗୌଡ଼ବାଡ଼ ସାହି ପକ୍ଷରୁ ଅର୍ଣ୍ଣପ୍ରାର୍ଥା ପ୍ରସ୍ତାବ କରାଯାଇଥିଲା। ପରେ ଶୀତଳଭୋଗ ଓ ବନ୍ଦାପଣା ହୋଇ ମଦନ ମୋହନ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ଏହି ବେଶରେ ବିଗ୍ରହମାନଙ୍କୁ 3ଟି ଚୂଳ, 3ଟି କିରୀଟି, 2ଟି ବେଣୀ, 2ଟି ଶ୍ରୀଭୁଜ ଓ 2ଟି ଶ୍ରୀପ୍ରୟର ଲାଗି କରାଯାଇଥିଲା। ପ୍ରଭୁ ବଳଭଦ୍ର ସିଙ୍ଗା ଓ ଦେବୀ ସୁଭଦ୍ରା ଅଙ୍କୁଶ ଧାରଣ କରିଥିଲେ। ଏଥିସହ ଶ୍ରୀଜୀଉମାନଙ୍କୁ ଅଳକା, କର୍ଣ୍ଣକୁଣ୍ଡଳ, ହାତଫେର, ବାଜୁ, କାନି, ହେର, ନାକୁଆସି, ସୂର୍ଯ୍ୟଚନ୍ଦ୍ର, କର୍ଣ୍ଣଶିକୁଳି ଓ ସୋଲ ନିର୍ମିତ ପଦ୍ମଫୁଲ ପ୍ରଭୃତିରେ ସଜ୍ଜିତ କରାଯାଇଥିଲା। ବିଗ୍ରହମାନଙ୍କ ନିକଟରେ କାଷ୍ଠ ନିର୍ମିତ ଗାଈ, ବ୍ରହ୍ମା, ନାରଦ, ସହସ୍ର ଚକ୍ଷୁ ଇନ୍ଦ୍ର, ଗୋପବାଳକ, ନନ୍ଦ, ଉପନନ୍ଦ, ବସୁଦେବ, ଯଶୋଦା, ଛାୟା, ମାୟା, ଦେବକୀ, ରୋହିଣୀ ଓ କଳାଗୋପାଳ ପ୍ରତିମା ରଖାଯାଇଥିଲା। କୃଷ୍ଣ ବଳରାମ ବେଶର ଅଧିକାଂଶ ସାଜ ସ୍ୱର୍ଣ୍ଣ, ବେତ, ଜରି, କନା ଓ କଇଥଠାରେ ପ୍ରସ୍ତୁତ କରାଯାଇଥିଲା। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଛନ୍ଦା ପୟର ଭଙ୍ଗୀରେ ଦଣ୍ଡାୟମାନ ହୋଇଥିବା ବେଳେ
ଦୁଇଟି ଲେଖାଏଁ ହସ୍ତ ଲାଗି କରାଯାଇଥିଲା। ଦେବୀ ସୁଭଦ୍ରାଙ୍କ ଶ୍ରୀବିଗ୍ରହରେ ଖଞ୍ଜା ଯାଇଥିଲା ଚାରି ଗୋଟି ହସ୍ତ। ରତ୍ନ ସିଂହାସନ ଉପରେ ଖଞ୍ଜା ଯାଇଥିଲା ଏକ କ୍ଷୁଦ୍ର କାଷ୍ଠ ନିର୍ମିତ ତଥା ଜରି ଜମ୍ବୁରାରେ ଆଚ୍ଛାଦିତ ସିଂହାସନ ଉପରେ ଦେବୀ ସୁଭଦ୍ରା ଉପବେଶନ ଭଙ୍ଗୀରେ ବିରାଜମାନ କରିଥିଲେ। ଶ୍ରୀଜଗନ୍ନାଥଙ୍କ ଦୁଇ ହସ୍ତରେ ଶୋଭା ପାଉଥିଲା ବଂଶୀ ଓ ପଦ୍ମ। ପ୍ରଭୁ ବଳଭଦ୍ର ଦକ୍ଷିଣ ହସ୍ତରେ ସିଂହା ଓ ବାମ ହସ୍ତରେ ପଦ୍ମ ଧାରଣ କରିଥିଲେ। ସପ୍ତଫେଣୀୟ ସର୍ପ କିରୀଟି ଉପରେ ବିଜେ କରିଥିଲା। ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଦ୍ଧବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ବଳଭଦ୍ରଙ୍କୁ ପ୍ରଳମ୍ବାସୁର ବେଶରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ରାମକୃଷ୍ଣ ଭିତର ସିଂହାସନରେ ବିଜେ କରିଥିଲେ। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ମହାଜନ ସେବକମାନେ ରାମକୃଷ୍ଣଙ୍କୁ ଜଗମୋହନରେ ପକାଯାଇଥିବା ଖଟ ଉପରେ ବିଜେ କରାଇଥିଲେ। ଦୋଳମଣ୍ଡପ ସାହି ଲୋକଙ୍କ ଦ୍ୱାରା ପ୍ରଳମ୍ବାସୁର ବଦ୍ଧ ପ୍ରସ୍ତାବ କରାଯାଇଥିଲା। ପ୍ରଭୁ ବଳଭଦ୍ର ପ୍ରଳମ୍ବାସୁର ବଧବେଶରେ ଦୁଇ ହସ୍ତରେ ହଳ ଓ ମୁଷଳ ଧାରଣ କରିଥିଲେ। ବଳଭଦ୍ରଙ୍କ ପାଦଦେଶରେ ପ୍ରାୟ 4 ଫୁଟ ଉଚ୍ଚତା ବିଶିଷ୍ଟ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରଖାଯାଇଥିଲା। ପ୍ରଭୁ ବଳଭଦ୍ର ପ୍ରଳମ୍ବାସୁରର ସ୍କନ୍ଦ ଓ ଦୁଇ ଭୁଜରେ ବସିବା ଭଳି ପ୍ରତୀୟମାନ ହୋଇଥିଲେ। ଦ୍ୱିପ୍ରହର ଧୂପ ପରେ ପୁଷ୍ପାଳକ ସେବକମାନେ ପ୍ରଭୁ ବଳଭଦ୍ରଙ୍କୁ ଏହି ବେଶରେ ସଜ୍ଜିତ କରିଥିଲେ। ସନ୍ଧ୍ୟା ଧୂପ ଶେଷ ହେବା ପର୍ଯ୍ୟନ୍ତ ଏହି ବେଶ ରହିଥିଲା। ଶ୍ରୀମଦ୍ ଭାଗବତର 10ମ ସ୍କନ୍ଦର 19 ଅଧ୍ୟାୟରେ ପ୍ରଳମ୍ବାସୁର ବଧ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଏହି ଆଧାରରେ ପ୍ରଭୁ ବଳଭଦ୍ରଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଥିଲା। ଖ୍ରୀଷ୍ଟୀୟ 12ଶ ଶତାବ୍ଦୀରେ ଏହି ବେଶ ପ୍ରଚଳନ କରାଯାଇଥିଲା। ଏହି ବେଶ ଦର୍ଶନ କଲେ ବହୁ ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରକୁ ଯାଇ ଏହି ଆକର୍ଷଣୀୟ ବେଶ ବହୁ ଭକ୍ତ ଦର୍ଶନ କରିଥାନ୍ତି। ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା 2ଟି ବଡ଼ କୋରା ପ୍ରଭୁ ବଳଭଦ୍ରଙ୍କ ଶ୍ରୀହସ୍ତରେ ଲାଗି କରାଯାଇଥିଲା। ଭାଦ୍ରବ ମାସର ଦ୍ୱିତୀୟ ରବିବାରରେ ଖୁଦୁରୁକୁଣୀ ଓଷା ପାଳିତ ହୋଇଯାଇଛି। କିଶୋରୀ, ଅବିବାହିତା ଯୁବତୀ ଓ ନବବିବାହିତାମାନେ ଏହି ଓଷା କରିବା ସହିତ ଦେବୀ ମଙ୍ଗଳାଙ୍କ ପ୍ରତିରୂପ ଖୁଦୁରୁକୁଣୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରିଛନ୍ତି। ସକାଳେ ଓଷା କରିଥିବା ବାଳିକା ଓ ଯୁବତୀମାନଙ୍କ ଦ୍ୱାରା ବାଲୁକା ପୂଜା କରାଯାଇଥିଲା। ଓଷା କରିଥିବା କୁମାରୀମାନେ ବିଭିନ୍ନ ପୁଷ୍କରିଣୀ ତଟରେ ବାଲିରେ ମନ୍ଦିର ନିର୍ମାଣ କରି ମନ୍ଦିରକୁ ପୁଷ୍ପସଜ୍ଜିତ କରିବା ସଙ୍ଗେ ସଙ୍ଗେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା କରିଥିଲେ। ଭାଲୁକୁଣୀଙ୍କ ପୂଜା କରିବା ପରେ ହାତରେ ବ୍ରତ ବାନ୍ଧିଥିଲେ। ସନ୍ଧ୍ୟାରେ ସୁସଜ୍ଜିତ ପୂଜା ମଣ୍ଡପରେ ଖୁଦୁରୁକୁଣୀଙ୍କ ମୂର୍ତ୍ତି ସଂସ୍ଥାପନ କରାଯାଇ ପୂଜା କରାଯାଇଥିଲା। ମୂର୍ତ୍ତିକୁ ସଜାଯାଇଥିଲା ବିଭିନ୍ନ ପୁଷ୍ପରାଜିରେ। ଓଷା କରିଥିବା କିଶୋରୀ ଓ ଯୁବତୀମାନେ ଭୋଗଡାଲାରେ ନଡ଼ିଆ, କଦଳୀ, ଫଳମୂଳ ଓ ଖଇପୁରା ଧରି ପୂଜାସ୍ଥଳରେ ସମବେତ ହୋଇଥିଲେ। ସମବେତ କଣ୍ଠରେ ଖୁଦୁରୁକୁଣୀ ଓଷା ଗୀତ ଗାନ କରାଯାଇଥିଲା। ହୁଳହୁଳି ଶବ୍ଦରେ ମୁଖରିତ ହୋଇ ଉଠିଥିଲା ପୂଜାସ୍ଥଳ। ପୂଜା ପରେ ବ୍ରତଚାରିଣୀମାନେ ଦେବୀଙ୍କ ପ୍ରସାଦ ସେବନ କରିଥିଲେ। ଖୁଦୁରୁକୁଣୀ ଓଷା ପଛରେ ଏକ ସୁନ୍ଦର କାହାଣୀ ରହିଛି। ସୁଦୂର ଅତୀତରେ ଜଣେ ଧନୀ ସାଧବଙ୍କ ପରିବାରରେ ଏକମାତ୍ର କନ୍ୟା ଥିଲା ତପୋଇ। 7 ଭାଇଙ୍କ ଅଲିଅଳି ଭଉଣୀ ହୋଇଥିବାରୁ ସମସ୍ତଙ୍କ ସ୍ନେହ ତା ଉପରେ ଅଜାଡ଼ି ହୋଇ ପଡ଼ୁଥିଲା। ଭାଇମାନେ ବୋଇତ ନେଇ ଦୂରଦେଶକୁ ବଣିଜ କରିବାକୁ ଯାଇଥିବା ବେଳେ ସେମାନଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଈର୍ଷାପର 6 ଭାଉଜ ତପୋଇ ଉପରେ ନାନା ଅତ୍ୟାଚାର କରିଥିଲେ। ତପୋଇକୁ ଛେଳି ଚରାଇବାକୁ ବାଧ୍ୟ କରାଯାଇଥିଲା। ଦିନେ ଗୋଟିଏ ଛେଳି ଘରମଣି ହଜିଯିବାରୁ ତପୋଇ ଭାଉଜମାନଙ୍କ ନିଷ୍ଠୁର ନିର୍ଯାତନାର ଶିକାର ହୋଇଥିଲା। ଏକମାତ୍ର ସାନ ଭାଉଜ ଥିଲା ତପୋଇ ପ୍ରତି ସଦୟ।
ହଜିଯାଇଥିବା ଘରମଣିକୁ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ତପୋଇ ଉପରେ ପଡ଼ିଥିଲା ବନଦେବୀଙ୍କ କୃପା ଦୃଷ୍ଟି। ଭାଇମାନେ ବିଦେଶରୁ ଫେରିବା ପରେ ତପୋଇର ସୌଭାଗ୍ୟ ଫେରିଥିଲା। ଭାଇମାନେ ସବୁ କଥା ଜାଣିବା ପରେ ରାଗରେ ଅଗ୍ନିଶର୍ମା ହୋଇ ଉଠିଥିଲେ। ଭାଇମାନଙ୍କ ନିର୍ଦ୍ଦେଶରେ ବୋଇତ ଭିତରେ ବନଦେବୀ ଉପରେ ତପୋଇ ଛ ଭାଉଜଙ୍କ ନାକ କାଟି ପକାଇଥିଲା। ସାନ ଭାଉଜ ପ୍ରତି ଜଣାଇଥିଲା କୃତଜ୍ଞତା। କେଉଁ କାଳରୁ ଓଡ଼ିଆ ଘରର ଝିଅ ବୋହୂମାନେ ଏହି କାହାଣୀର ଆଧାରରେ ଖୁଦୁରୁକୁଣୀ ଓଷା କରିଆସୁଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହାର ପ୍ରଭାବରେ 19 ତାରିଖରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ସାଙ୍ଗକୁ 40-50 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ। 19 ଓ 20 ତାରିଖ 2 ଦିନ ଧରି ବର୍ଷା ଲାଗି ରହିବ। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାର ପ୍ରଶାସନକୁ ସଜାଗ କରିଦିଆଯାଇଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85% ଥିବା ବେଳେ ଅପରାହ୍ନରେ ମଧ୍ୟ 85% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।